ସଂସାର ହେଉଛି ଜଗନ୍ନାଥମୟ। ଜଗତର ସବୁ ଜାଗାରେ ପ୍ରଭୁ ଜଗନ୍ନାଥ ବିଦ୍ୟମାନ। ସମସ୍ତଙ୍କ ଶରୀରରେ ପ୍ରଭୁ ଅବସ୍ଥାନ କରିଛନ୍ତି ଆତ୍ମା ରୂପରେ। ଭକ୍ତ ପ୍ରତିକ୍ଷଣରେ ମହାପ୍ରଭୁଙ୍କୁ ଅନୁଭବ କରୁଛି ଓ ହୃଦୟ ମନ୍ଦିରରେ ଦର୍ଶନ କରୁଛି। ପ୍ରଭୁଙ୍କ ନାମ, ଗୁଣ ଓ ଧାମର ମହିମା କାହିଁ କେତେ କାଳରୁ ସାଧୁସନ୍ଥ ଓ ଭକ୍ତମାନଙ୍କ ଦ୍ୱାରା ଅନୁଭୂତ ଓ ପ୍ରମାଣ ସିଦ୍ଧ ହୋଇଛି। ପୁରାଣ ଓ ଶାସ୍ତ୍ରମାନଙ୍କରେ ମଧ୍ୟ ପ୍ରଭୁ କୃପାର ବର୍ଣ୍ଣନା ରହିଛି। ଯିଏ ଭକ୍ତି ଶ୍ରଦ୍ଧାର ସହ ଡାକିଛି, ସେ ମହାପ୍ରଭୁଙ୍କ କରୁଣା ନିଶ୍ଚୟ ଅନୁଭବ କରିଛି। ଜଗନ୍ନାଥ ନାମ ଚରିତ ହେଉଛି ପ୍ରତ୍ୟେକ ଜୀବର ପ୍ରାଣଧନ, ଅର୍ଥାତ୍ ପ୍ରଭୁ ନାମ ନାଦରେ ହିଁ ଜୀବନ ସଞ୍ଚାରିତ ହେଉଛି। ଭକତର ଜୀବନ ତ ପ୍ରଭୁ ନାମ ଜପତପ କରି ହିଁ କଟିଥାଏ। କର୍ମ ମଧ୍ୟରେ ନାମ, ନାମ ମଧ୍ୟରେ କର୍ମ। ଆମେ ଏହି ସଂସାରରେ ବାସ କରୁଛେ। ଏଠାରେ ମୋହମାୟାର ଜାଲ ବିଛେଇ ହୋଇ ରହିଛି। ଏହି ଜାଲରେ ପଡ଼ି ଆମେ ସଂସାରରେ ବାନ୍ଧି ହୋଇ ରହିଯାଉଛେ। ଆପଣ ମନେ ରଖନ୍ତୁ, ଆମେ ଯଦି ଏହି ଜଗତର କୌଣସି ଏକ ଜଙ୍ଗଲରେ ମଧ୍ୟ ରହିବା, ତେବେ ମୋହମାୟା ଜାଲରୁ ଆମେ ଖସିପାରିବା ନାହିଁ। ଏହି ଜାଲରେ ପଡ଼ିନଥିବା ସାଧୁସନ୍ଥଙ୍କ ସଂଖ୍ୟା ଅତି ନଗଣ୍ୟ। ଏହି ଜାଲରେ ପଡ଼ି ମଣିଷ ମନରେ ଆସକ୍ତି ଆସେ, ମନ ବିଚଳିତ ହୋଇଯାଏ। କାମ, କ୍ରୋଧ, ଲୋଭ ଆଦି ବଶବର୍ତ୍ତୀ ହୋଇ ସେ ଆଉଟୁ ପାଉଟୁ ହୋଇଥାନ୍ତି। ଏସବୁ ହେଉଛି ବାସ୍ତବରେ ନର୍କ ବା ଯନ୍ତ୍ରଣା ଦ୍ୱାର। ଏହି ଜାଲରେ ପଡ଼ି ଅଣନିଶ୍ୱାସ ହେବା ଯାଏଁ ମଣିଷ ସେଥିରେ ଘାଣ୍ଟି ହେଉଥାଏ। ଆକ୍ତା ମାକ୍ତା ହେବା ପରେ ସେ ଏଥିରୁ ବର୍ତ୍ତିବା ପାଇଁ ବାଟ ଖୋଜେ। ତେଣୁ ବୃଦ୍ଧ କାଳରେ ହିଁ ଲୋକମାନେ ଧର୍ମ କରିବାକୁ ଆଗ୍ରହ କରିଥାନ୍ତି, କାରଣ ତାଙ୍କ ଭିତରେ ଗର୍ବ, ଦମ୍ଭ, ଶକ୍ତି, ସାହସ କମିଯାଇଥାଏ। ସେମାନେ ପୁଣି ପରମ ପିତା ଜଗନ୍ନାଥଙ୍କୁ ଶରଣରେ ଆସନ୍ତି। ଜଗନ୍ନାଥ ନାମ ସୁଧାରସ ପାନ କରି ମୁକ୍ତି ପାଇଥାନ୍ତି। ଆମେ କାହିଁକି ବୃଦ୍ଧ ବୟସ ହେବା ଯାଏଁ ଅପେକ୍ଷା କରିବା? କାହିଁକି ଏବେଠାରୁ ସେଇ ବାଟରେ ନ ଯିବା? ତେବେ କ'ଣ କରିବା? କିପରି ଜୀବନରେ ହେତୁ ପାଇଲା ଦିନଠାରୁ ଆମେ ପ୍ରଭୁଙ୍କ ଶରଣାଗତିରେ ରହିବା? ପ୍ରକୃତିରେ ଜଗନ୍ନାଥଙ୍କ ଜଣେ ଭକ୍ତ ଦ୍ୱିତୀୟ ଈଶ୍ୱର ଭଳି। ସେହି ସ୍ତରରେ ଭକ୍ତ ବିରଳ, ଯେଉଁମାନେ ଶେଷରେ ଜଗନ୍ନାଥଙ୍କ ଶରୀର ହିଁ ହୋଇଯାଇଛନ୍ତି। ସେମାନଙ୍କ ଜୀବନକୁ ଦେଖିଲେ ଆମେ ଜାଣିପାରିବା ଯେ ସେହି ଭକ୍ତମାନଙ୍କର ଅଗାଧ ବିଶ୍ୱାସ ଥିଲା ମହାପ୍ରଭୁଙ୍କ ଉପରେ। ଜଗନ୍ନାଥ ନାମ ହିଁ ସେମାନଙ୍କର ପ୍ରଭୁ ପ୍ରେମର ମୂଳ ଆଧାର ଥିଲା। ଇନ୍ଦ୍ରିୟ ସଂଯମ କରିବାକୁ ମହାକଷ୍ଟ, କିନ୍ତୁ ଏମାନେ କରିଥିଲେ। ତପ, ଜ୍ଞାନ, ଧ୍ୟାନରେ କେବଳ ଶ୍ରୀ ଜଗନ୍ନାଥ ହିଁ ଥିଲେ ଏମାନଙ୍କର ଇଷ୍ଟ। ଈଶ୍ୱରଙ୍କ ସତ୍ତା ଉପରେ ଅଖଣ୍ଡ ଭରସା ବା ଆସ୍ତିକ ଭାବ ସହ ସରଳ ଓ ଆନନ୍ଦରେ ଜୀବନଯାପନ କରନ୍ତି ଏହି ଭକ୍ତମାନେ। ଭକ୍ତ ଜଗନ୍ନାଥଙ୍କର ନାମଧାମରେ ମଜି ହୁଅନ୍ତି। ନାମପଥକୁ ଆଶ୍ରୟ କରି ପ୍ରଭୁଙ୍କୁ ସଦାସର୍ବଦା ପ୍ରଣାମ ଦଣ୍ଡବତ କରି ସବୁକିଛି ତାଙ୍କରି ଶରଣରେ ସମର୍ପଣ କରିଦିଅନ୍ତି। ଆମେ ମଧ୍ୟ ସେହି ସ୍ତରକୁ ଯାଇପାରିବା, କାରଣ ଭଗବାନ ଆମକୁ ମଣିଷ ଜନ୍ମ ଦେଇ ଏହି ସୁଯୋଗ ପ୍ରଦାନ କରିଛନ୍ତି। ଏହା ଆମ ଉପରେ ନିର୍ଭର କରୁଛି, ଆମେ ପ୍ରଭୁଙ୍କୁ କେତେ ନିକଟରୁ ଅନୁଭବ କରୁଛନ୍ତି ଏବଂ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।